ଏଠି 2-3 ଦିନ ହେଲା ଲାଗିକିରି ପୁରା ବର୍ଷା ରହିଛି। ବର୍ଷାକୁ ଦେଖିକିରି ମୁଣ୍ଡ ପୁରା ଟିଣ, ନା କୁଆଡ଼େ ଯାଇ ହେଉଛି ନା କିଛି କରିହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ପ୍ରତ୍ୟେକ ଲୋକଙ୍କର ତ ଏଇ ଗୋଟିଏ କାହାଣୀ, ସକାଳୁ ଉଠ, ବାସନକୁ ଧୁଅ, ସଫାସଫି କର, ତାପରେ ରୋଷେଇବାସ, ଏଇ କାମ ତ ସବୁ ଲାଗି ରହିଥାଏ। ମୁଁ ଆଉ ଅଧିକାଟା କ'ଣ କହିବି, ଆପଣମାନେ ତ ଜାଣିଥିବେ। ତାପରେ ଲାଗିଗଲି ମୁଁ ମୋ କାମରେ। ଗ୍ୟାସ୍ ପୋଛାପୋଛି ସାରିଲା ପରେ କାନ୍ଥକୁ ଟିକେ ପୋଛିଦେଲେ, ଯେହେତୁ କାଲି ରୋଷେଇ କରିଥିଲି ତେଲ ଚିକିଟା ମାରିଥିଲା ତ କାନ୍ଥକୁ ଟିକେ ପୋଛାପୋଛି କରିଦେଲି। ପୋଛାପୋଛି କାମ ସାରିଲା ପରେ ଲାଗି ପଡ଼ିଲେ ବାସନ ମାଜିବାରେ। ତାପରେ ସବୁ ବାସନ ଗୁଡ଼ାକ ଗୋଟେ ଗୋଟେ କରି ମାଜି ନେଲେ। ମାଜି ସାରିକି ଧୋଇ ଧାଇ ସାରି ରଖି ସାରିଲା ପରେ ମୋର ଯେଉଁ ଅବସ୍ଥା ଥିଲା ଥଣ୍ଡାରେ, ବାପାରେ ଲାଗୁଛି ଯେମିତି କି ଫ୍ରିଜ୍ରୁ ପାଣି ଆଣି ହାତ ଉପରେ ପୁରା ଢାଳି ଦେଇଛି, ଏମିତି ଥଣ୍ଡା ଥଣ୍ଡା ଲାଗୁଥିଲା। ଆଜି ମୋତେ ଯେମିତି ଲାଗିଲା ଓଡ଼ିଶାରେ ଯେମିତି ଶୀତ ପଡ଼ିଛି, ଆଜି ଶୀତ ଦିନ ପରିକା ମୋତେ ଫିଲ୍ ହେଲା। କାହିଁକିନା ଏଠି ମୁଁ ଏତେ ବର୍ଷ ଆସି ରହିଲିଣି, ଏମିତି କେବେ ଥଣ୍ଡାର ଅନୁଭବ କରିନଥିଲି। କାହିଁକିନା ଏଠି ତ ପ୍ରବଳ ଗରମ ହିଁ ଗରମ ଲାଗି ରହିଥାଏ। ଯେଉଁ ବର୍ଷା ଲଗାଣ ବର୍ଷା ଲାଗିଛି ନା, ସେଥିପାଇଁ ଥଣ୍ଡା ଲାଗିଛି। ଥଣ୍ଡା ଥଣ୍ଡା ପାଗକୁ ଟିକେ ଅଦା ଗରମ ଗରମ ଚାହାକୁ ପିଇ ଦେଇ ମୁଁ ଚାଲି ମୋର ଲଞ୍ଚ ପ୍ରିପାରେସନ୍। କ'ଣ ରୋଷେଇ କରିବି ଭାବୁଥିଲି, ଏମିତି ନା ପରିବା ବି ନାହିଁ, ଆଉ ଏମିତି ଯେଉଁ ବର୍ଷା ବି ହେଉଛି ଯାଇ ବି ହେବନି ବାହାରକୁ ପରିବା ପାଇଁ। ଏମିତି ଭାବୁ ଭାବୁ ମୋର ମନେ ପଡ଼ିଗଲା ଗାଁରୁ ତ କୋଳଥ ଆଣିଥିଲି, ଆଜି ଯାଉଛି ସେଇ କୋଳଥରେ ଡାଲି କରିନେବି। ତାପରେ କ'ଣ କଲା, ଗୋଟେ ସାଇଡ଼୍ରେ ଭାତ କୋଳଥ ଡାଲିକି ବସେଇକି ଛାଡ଼ିଦେଲି 7-8ଟା ସିଟି ପାଇଁକି। 7-8ଟା ସିଟି ଆସିସାରିଲା ପରେ ମୁଁ ଏଠି କଡ଼େଇ ଗରମ କରି ତେଲ ପକାଇ ସୋରିଷ, ଜିରା, ଲଙ୍କା ଫୁଟାଇଦେଲି। ତାପରେ ରସୁଣ ପକାଇକିରି ଭଲସେ ଭାଜି ନେଲି। ଭାଜି ହେଲା ପରେ ସିଝେଇକି ରଖିଥିଲି ଯେଉଁ ଡାଲିକି ଏଥିରେ ବଘାରିଦେଲି। ବଘାରି ସାରିଲା ପରେ ରସୁଣ ଛୁଙ୍କର ଯେଉଁ ବାସ୍ନା, ପୁରା ଜବରଦସ୍ତ ବାସ୍ନା ଥିଲା। ଲାଷ୍ଟକୁ ଖଟା ଦିଟା ପକାଇକି ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ସତ କହିବି ସାଙ୍ଗମାନେ, କାହାକୁ କାହାକୁ କୋଳଥ ଡାଲି ଖାଇବାକୁ ପସନ୍ଦ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋର ଏଠି ରେଡ଼ି ହେଇଗଲା ଲଞ୍ଚ ଥାଳି ବା ଗରମ ଗରମ ଭାତ ସାଙ୍ଗକୁ କୋଳଥ ଡାଲି ଆଉ ତା ସାଙ୍ଗରେ କୋବି ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।